ତ ହାଏ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତରେ ମହିଳାମାନଙ୍କୁ ଦିଆଯାଇଥିବା କିଛି ଅଧିକାର ବିଷୟରେ କହିବି। ତ ଏହି ଭିଡ଼ିଓକୁ ପ୍ରତ୍ୟେକ ମହିଳା ବା ଝିଅମାନେ ନିଶ୍ଚିତ ଦେଖନ୍ତୁ। ଏହି ଭିଡ଼ିଓ ଦେଖିବା ଦ୍ୱାରା ଆପଣ ଆପଣମାନଙ୍କୁ ଦିଆଯାଇଥିବା ଅଧିକାର ବିଷୟରେ ଜାଣିପାରିବେ। ତ ନମ୍ବର 1, ଭାରତର ସମ୍ବିଧାନ ମହିଳାମାନଙ୍କୁ ବହୁତ ଅଧିକାର ଦେଇଛି, କିନ୍ତୁ ବହୁତ ମହିଳାମାନେ ଏହି ବିଷୟରେ ଜାଣିନାହାନ୍ତି। ତ ଏମିତି ଗୋଟିଏ ଅଧିକାର ମହିଳାମାନଙ୍କର ଗିରଫଦାରୀକୁ ନେଇ ସେମାନଙ୍କୁ ମିଳିଛି। ଦରଅସଲ ଆଇପିସି ଧାରା 46 ଅନୁସାରେ କୌଣସି ବି ଅପରାଧରେ ପୋଲିସ ମହିଳାମାନଙ୍କୁ ସୂର୍ଯ୍ୟ ଅସ୍ତ ପରେ ଓ ସକାଳ ସୂର୍ଯ୍ୟ ଉଦୟ ପୂର୍ବରୁ ଗିରଫ କରିପାରିବ ନାହିଁ। ଏହାର ମାନେ ହେଉଛି ସନ୍ଧ୍ୟା 6ଟା ପରେ ଓ ସକାଳ 6ଟା ପୂର୍ବରୁ କୌଣସି ବି ଅପରାଧରେ ପୋଲିସ ମହିଳା ବା ଝିଅମାନଙ୍କୁ ଆରେଷ୍ଟ କରିପାରିବ ନାହିଁ। ଯଦି କୌଣସି ପୋଲିସ ଅଫିସର ଏମିତି କରନ୍ତି, ତ ତେବେ ତାଙ୍କୁ ଭାରତୀୟ ଆଇନ ଅନୁଯାୟୀ ଚାକିରିରୁ ନିଲମ୍ବନ କରାଯାଇଥାଏ। ନିୟମ ଅନୁସାରେ ମହିଳାମାନଙ୍କୁ ଗିରଫ କରିବା ସମୟରେ ମହିଳା ପୋଲିସ କର୍ମୀ ରହିବା ନିହାତି ଆବଶ୍ୟକ। ନମ୍ବର 2, ଭାରତରେ ଯଦି ଜଣେ ପୁରୁଷ କୌଣସି ମହିଳା ବା ଝିଅଙ୍କୁ 14 ସେକେଣ୍ଡରୁ ଅଧିକ ସମୟ ଅନାଇବେ, ତ ତେବେ ଆଇପିସି ସେକ୍ସନ 294 ଓ 509 ଅନୁସାରେ ଏହା ଦଣ୍ଡନୀୟ ଅପରାଧ ଓ ସେହି ବ୍ୟକ୍ତିଙ୍କୁ ଜେଲ୍ ବି ହୋଇପାରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ ଓ ଏହି ଭିଡ଼ିଓକୁ ପ୍ରତ୍ୟେକ ମହିଳା ଓ ଝିଅଙ୍କ ପାଖକୁ ସେୟାର କରନ୍ତୁ, କାରଣ ଭାରତୀୟ ସମ୍ବିଧାନ ନାରୀମାନଙ୍କୁ ଦେଇଥିବା ଅଧିକାର ବିଷୟରେ ସେମାନେ ଜାଣିପାରିବେ। ଏମିତି କିଛି ନୂଆ ନୂଆ ଇନଫର୍ମେସନ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିକୁ ଦବାଇ ଦିଅନ୍ତୁ।